नमस्कार आउ 8:30 बाजिगला आउ छकरे भी गाड़ी पहुँची गला आमको जावाई पड़ो नाई ना एटा मु ना ये व्यक्ति जनक किए मु भी जानी किंतु छोट कहानीटी अच्छी मुझे व्हाट्सएप माध्यम जनइबी ये देले हूँ बहुत लंबा वीडियो जो आम जा हूँ केउझर कोलकाता तो आपण मैंने दूरता देखिपे आ बस कंडीशन टी खराब लगला कारण सीट का माने प्लेन रास्ता भी बहुत हल्ला नहीं नहीं किसी ना भाई शोपड़ सोरे बाया सो धरिकी टे सो ए सड़ाटा हसुची जानीदेला कि तापर गले छकरे करंजिया से खाइलु भल लगे टेस्टी आ रात एमती कटला किए सला सका खाली गोटे बीड़ी टाणी पकड़लानी सका ठीक से गोटे किए बीड़ी टाणी देलानी बीड़ी तुम्हार वैसे निद्र उठिगली नने टिके जस्ट सुईता एटा मो ममता बानार्जी फोटो मैंने कोलकाता पहुँची गलु बीड़ी तुम्हारे तो निशा बाड़ा होगली मुझे कौन कहती कि मुझे फ्रेश हो आसे कथबार्ता हाँ ये म्यूजिकटा एंजॉय करता नमस्कार नमस्ते माने ओडिशा रू जेतकी सब बस कोलकाता को आसूची तो यहाँ तार स्टैंडटा बस स्टैंड देखिपे बस लगी आईठू आपण हूँ कटक भुवनेश्वर भी जापरेंगे जोड़ापड़बिल भी जापरेंगे ये देखिए आपको जाते पड़ो आई जगटार ना हूँ मुझे दुई जन को पचारि आउ से कहले कौन ना ये जगटर ना बाबूघाट हाँ बाबूघाट बोली कही जगटर ना चारिआडे सुविधा व्यवस्था कराई टेंशन नहीं यही ट्रेन लाइन रो वीडियोटा करबी भावुली जे जड़े ट्रेन लाइन रे बसी छाड़ सकाल टाइम ए माटी हूँ मैंने पूजा फूजा लगे गोल करके बिका जाऊँगी माटी गदा अच्छी ये पूजा रिलेटेड सब कम करमती मूर्ति विसर्जन हो कि पिंडदान हो ये सब रिलेटेड पूजा करा जाए आउे कौन लिखाई आप वीडियो को पॉज करके पढ़ी पारे और जानीपर ये हूँ ठीक सामना पटर दृश्य देखिपे आउ सेठारे केमती पूजा करा जाए ताहा देखिपे ये देसी मसाज चलती शोचती जड़े व्यक्ति जो काउडा ठिया है कि पाउच उपरक माने भोर भोर सका पानी स्तरटा माने उठी जाए पाउच उपरक पूरा उठी जाए तापर जो सूर्य उदय हुए खरा हुए से कमी कमी जाए माने सेपट को पड़ाए पानीटा
ଆଉ ଏଟା ପୁରା ଜାଗାଟା ପୁରା କାଦो ଅଛି। ଏଠି ମାନେ ସାବଧାନ ହେଇକି ଚାଲିତେ ପଡ଼ିବ କାରଣ ଏଠି ମାଠିଆ ଫାଟିଆ ଭଙ୍ଗା ହେଇକି ପଡ଼ିଛି, କେତେବେଳେ ବି ଗୋଡ଼ ଖଣ୍ଡିଆ ହେଇଯାଇପାରେ। ଏଟା ହେଉଛି ଡଙ୍ଗାରୁ ଏପଟୁ ଆର ପଟକୁ ଯାଆନ୍ତୁ, ଚାଲନ୍ତୁ ଯିବା। ଏଇ ଡଙ୍ଗାଟାରେ ମାନେ ହେଉଛି ଆର ପଟକୁ ଯଦି ଆପଣ ଯିବେ ତାହେଲେ ହେଉଛି ପର୍ ପର୍ସନ୍ 6 ଟଙ୍କା ଟିକେଟ୍, ମାନେ ଗୋଟେ ବ୍ୟକ୍ତିକୁ 6 ଟଙ୍କା ଦେବା ପାଇଁ ପଡ଼ିବ ଏପଟୁ ସେପଟକୁ ଯିବା ପାଇଁ। ଏଠି କିସ ଚିଙ୍ଗିରି ଉତ୍ସବ ଲେଖା ହେଇଛି। ଆଉ ଏଟା ହେଉଛି ଡଙ୍ଗାର ଭିତର ପଟକୁ ଯିବା, ବସିବା ସେଇଠି। ଏ ଡଙ୍ଗାଟା ହେଉଛି ଏଠୁ ସେହି ଆର ପଟକୁ ଯିବ ହେଲା। ସେମାନେ ଯେମିତି ଆସୁଛନ୍ତି ଲାଗୁଛି ରେସ୍ କରୁଛନ୍ତି ଭଳିଆ, ଆସୁଛନ୍ତି କି ଠିଆ ହେଇଛନ୍ତି କେଜାଣି କିଛି ବୁଝି ହେଉନି। ଏଠି ମାନେ ଯେତିକି ବି ଚାକିରିଆ ଅଛନ୍ତି, ଯେଉଁମାନେ କି ଏପଟୁ ଆର ପଟକୁ ଯାଉଛନ୍ତି, ସେମାନେ ସ୍ୱତନ୍ତ୍ର ଗୋଟେ ଟିକେଟ୍ ବହି କିଣି ଆଣିଥାନ୍ତି ମୋଟାବାଲା। ତ ସେଠି ଗୋଟେ ଟିକେଟ୍ ଛିଡ଼େଇବେ, ଏ କୂଳରୁ ସେ କୂଳକୁ ଯାଆନ୍ତି। ତ ତାଙ୍କ ସିଷ୍ଟମ୍ ସେଇଭଳିଆ। ବର୍ତ୍ତମାନ ଆମେ ହେଉଛି ମାର୍କେଟକୁ ଗୋଟେ ଯିବା, ତାଙ୍କର ଲୋକାଲ ବସ୍ ଅଛି ସବୁ ଦେଖିବା। ଏଠି ମାନେ ବହୁତ ଗୁଡ଼ାଏ ବସ୍ ଅଛି, ଏ ଗଳିରୁ ସେ ଗଳି ଯିବା ଆସିବା କରୁଛି। ଆଖି ଆପଣ ବନ୍ଦ କରିଥିବେ କି ନାଇଁ 4-5ଟା ବସ୍ ଆପଣଙ୍କ ସାମ୍ନାରେ ପଳେଇ ସାରିଥଣି ବସ୍। ଆଉ ଏଠି ଯେତେ ସବୁ ଟ୍ୟାକ୍ସି ଅଛି, ତ ଏଠି ସ୍କ୍ରାଚ୍ ଫ୍ରାଚ୍ ହେବାଟା ଗୋଟେ ସାଧାରଣ କଥା। ଆପଣ ଯଦି ନୂଆ ଗାଡ଼ି ବି ନେଇଥାନ୍ତୁ, ଆପଣଙ୍କ ଗାଡ଼ି ସ୍କ୍ରାଚ୍ ହେବ, ଚେପ୍ଟା ହେବ, ଏଠି କମନ୍ ଜିନିଷ। ମାନେ ମୁଁ ବି ବିଶ୍ୱାସ କରୁନଥିଲି ଯେ ଗାଡ଼ି ଫାଡ଼ି ସ୍କ୍ରାଚ୍ ହେଇଥିବ, କିନ୍ତୁ 80% ଗାଡ଼ି ବିଶ୍ୱାସ କର ସ୍କ୍ରାଚ୍ ହେଇଥିବ, ନହେଲେ ଚେପ୍ଟା ହେଇଥିବ। ମାନେ ଜନଗହଳି ରାସ୍ତା, ତ ଏଠି ମାନେ ସ୍କ୍ରାଚ୍ ହେବାଟା ସାଧାରଣ କଥା। ଇଏ ହେଉଛି କୋଡ଼ା ବାଁ ପଟ, କୋଡ଼ା ଡାହାଣ ପଟ କିଛି ବୁଝି ହେଉନି, ଯିଏ ଯୁଆଡ଼େ ପୁରେଇ ପଇଲା ଗାଡ଼ି। ଚାଲନ୍ତୁ ଟ୍ୟାକ୍ସିରେ ଟିକେ ଯିବା, ଏକ୍ସପିରିଏନ୍ସ ନେବା କେମିତି କ'ଣ ଅଛି। ବିଶ୍ୱାସ କର ମୁଁ ଟ୍ୟାକ୍ସି ଭିତରେ ବସିଛି, ଆଉ ମୋତେ ଏମିତି ଲାଗୁଛି ଯେମିତି ମୁଁ ଗୋଟେ ପୁରୁଣା ଜମାନାର MLA କି ମନ୍ତ୍ରୀ ଫନ୍ତ୍ରୀ ବୋଧେ। ଆଉ ଖାଲି ନାଲିଆ ବତିଟା ଜଳିବା ଦରକାର, ଆଉ ଟ୍ୟାକ୍ସିଟା ହଳଦିଆ ବଦଳରେ ଧଳା ହେବା ଦରକାର। ଆପଣ ଯେକୌଣସି ବି ହୋଟେଲରେ ଖାଉଛନ୍ତି, ଆପଣ ଦେଖନ୍ତୁ ସଫା ସୁତୁରା କେମିତି ଅଛି, ଆଉ ରେଟ୍ ପଚାରିକି ମଧ୍ୟ ଖାଆନ୍ତୁ। ଆଉ ଏପଟେ ହେଲା ଷ୍ଟାଡ଼ିୟମ୍, ଯେଉଁଠି କ୍ରିକେଟ୍ ଫ୍ରିକେଟ୍ ଖେଳନ୍ତି, IPL FIPL ଦେଖୁଥିବେ ଆପଣ। ତ ଏପଟେ ସେଇଟା
ମ୍ୟାଚ୍ ଷ୍ଟାର୍ଟ ହଉ କି ନ ହଉ ଏମାନଙ୍କର ମ୍ୟାଚ୍ ତ କେବେଠୁ ଷ୍ଟାର୍ଟ ହେଇଗଲାଣି ଆଉ। ଟାଇମ୍ଟା ବି ଏତେ ଶୀଘ୍ର ଯାଉନି। ଆଉ ଖାଇସାରିକି ବସ୍ରେ ଟିକେ ଆରାମ କରିବା, 5ଟା ବେଳେ ବସ୍ ଛାଡ଼ିବ। ଆଉ ଗୋଟେ ଜିନିଷ ନୋଟିସ୍ କରିବେ ଆପଣମାନେ, ଯେତେବେଳେ ବି ଆପଣ ବସ୍ରେ ଥାନ୍ତୁ କି ବାହାରେ ଥାନ୍ତୁ, ଯିଏ ହେଲେ ଆସିବ ଆପଣଙ୍କୁ କହିବ ଆଜ୍ଞା ପାୱାର ବ୍ୟାଙ୍କଟା ନେଇଯାଆନ୍ତୁ, ଏଟାର ରେଟ୍ ହେଉଛି 1900 ଟଙ୍କା, ମୁଁ ଆପଣଙ୍କୁ 600 କିମ୍ବା 500ରେ ବି ଦେଇଦେବି, ଆପଣ ନେଇଯାଆନ୍ତୁ, ଏଇଟା ବଢ଼ିଆ ଚାର୍ଜ ହୁଏ, ଭିଭୋ କମ୍ପାନୀର, ଓପୋ କମ୍ପାନୀର। ତ ଆପଣ ଟୋଟାଲି ତାଙ୍କଠୁ ନିଅନ୍ତୁ ନାହିଁ, ବରଂ ଆପଣ ଦୋକାନରେ ଯାଆନ୍ତୁ, ସେଠି କଥାବାର୍ତ୍ତା ହୋଇକି ଆଣନ୍ତୁ। 1000-2000 ବରଂ ଖର୍ଚ୍ଚ ହଉ, କିନ୍ତୁ ଆପଣ ଦୋକାନରେ ହିଁ ଯାଇକି ବିଲ୍ ସହିତ ପାୱାର ବ୍ୟାଙ୍କ କିଣନ୍ତୁ, ନହେଲେ ଆପଣ ଠକାମିର ଶିକାର ହେଇଯିବେ। ଆଉ ଗୋଟେ ଥରେ ଭିଡ଼ିଓ ଦେଖିଲି, ମାନେ ପାୱାର ବ୍ୟାଙ୍କ ଭିତରେ ମାଟି ପୁରେଇକି ବି ଦେଇ ଦେଉଛନ୍ତି, ମାନେ କେତେ ସ୍କାମ୍। ବସ୍ ଟାଇମ୍ ବି ହେଇଗଲାଣି, ଏମିତି ଲାଗୁଛି କିଛି ଜିନିଷ ରହିଗଲା ଭଳିଆ, ସେଇଭଳିଆ ଟିକେ ଫିଲ୍ ହେଉଛି। ଚାଲନ୍ତୁ ଏବେ ଟିକେ ସନ୍ଧ୍ୟାକାଳୀନର ଦୃଶ୍ୟ ଦେଖିବା ଏବଂ ମନକୁ ଟିକେ ଶାନ୍ତ କରିବା। जिंदगी हो तो ऐसी हो। ख्वाहिशें तेरी अब दुआएं मेरी, कितना अनोखा बंधन है ये, तेरी मेरी जान जो एक हुई, लौटूंगा यहाँ तेरे पास मैं। तो एना हूँ कोलकातारू केउझर जाऊँगी। तो कोलकातारे माने मनटा लागिकी रहीगला भाया लगुच, माने जीवाई इच्छा होनी किंतु जीवाई पड़ो। आउ थे आसवा, आउ थे निश्चय आसवा एठिकी। आपण जमारू भी चिंता करंतुनी, पुणी थे आसवा, आउ पुणी थे एमती देखा साक्षात हम। ठीक अच्छे, धन्यवाद।